ରହୁଛି ମନା କହିବୁ, ସେ ମଟନ ବିରିୟାନୀ ଦେଇ ଦେଉଛେ ମନା ଯାଇ କହିବୁ, ଇଏ କିଛି ଗୁଜା ଦେଇ ଦେଉ ମନା କହିବୁ, ଏଗୁଡ଼ାକ ଯିଏ ଖାଇବାକୁ ଦେଉଛନ୍ତି ବୁଲୁଛନ୍ତି ତାଙ୍କ ପାଖେ ତଥ୍ୟ ଅଛି, ଏଗୁଡ଼ାକ ଯଦି କାହାକୁ କରିଦିଆଯିବ ତାହେଲେ କଂଗ୍ରେସଟା ବୁଡ଼ିଯିବ, ଇଏ କଂଗ୍ରେସର ସଭାପତି ହେବ ସେ ଯାଇକିରି ମାନେ ଯାହାକୁ କୁହାଯାଏ କୋଡ଼ରେ ବୁଲୁଛି, ମୋହର ମାରିବେ ଖଗ୍ରେ ରାହୁଲ ଗାନ୍ଧୀ, ଅଳ୍ପ ଦିନ ଭିତରେ ସେ ଜଣେ ଦକ୍ଷ ଶିକ୍ଷିତ ଭଦ୍ର ଯାହାଙ୍କ ନାଁରେ ବଦନାମ ନାହିଁ, ଯାହାଙ୍କ ନାଁରେ ନିନ୍ଦା ନାହିଁ, କୌଣସି କମେଣ୍ଟ ନାହିଁ, ରାଜ୍ୟ ବିକାଶରେ ତାଙ୍କର ଦାନ ଅଛି, କଂଗ୍ରେସ ସଂଗଠନ ପାଇଁ ତାଙ୍କର ଦାନ ଅଛି, ସେଇଭଳିଆ ଲୋକ ବାଛିବେ? ଆଜି ଖାଲି ନାଁ ପ୍ରପୋଜାଲ ଯାଉଛି, ଯୋଉମାନଙ୍କ ନାଁ ସବୁ ଚର୍ଚ୍ଚାରେ ଥିଲା ତାଙ୍କ ଭିତରୁ କିଏ ପୁଣି ହବ ହବାର ନାହିଁ? ମୁଁ ତ କହୁଥିଲି 20 ତମେ ଷ୍ଟାଣ୍ଡିଂ କମିଟି କରିଦେଇଛ, ବାଛିଛ ଯେ ଭଲ ଲୋକ ବୋଲି, ଦକ୍ଷ ଲୋକ ବୋଲି, ଜ୍ଞାନ ଅଛି, କିଛି କରିବେ, ସେ 20 ଭିତରୁ ଜଣକୁ ଲଟେରୀ କରିଦେଲ, ଯାହା ନାଁ ଉଠିବ ଆମେ ରାହୁଲ ଗାନ୍ଧୀକି ଧରି, ଖଗଡ଼େ ଧରି, ଅଜୟ କୁମାର ଧରି ତା ପଛରେ ଲାଗିଯିବୁ ସିଧା। ଆଉ ଏଠି ଏତେ ପଇସା ଖର୍ଚ୍ଚ କରି କିଏ ଖାଇବାକୁ ଦେଉଛି? କିଏ ହୋଟେଲରେ ବିରିୟାନୀ ଦେଉଛି? କିଏ ରୋଷେଇ କରିକି ଦେଉଛି? ବଡ଼ଦିନ ଏ ଆମରି ଲୋକ ହବା ପାଇଁ, ଏ ଆମରି ଲୋକ ପରା ହବା ପାଇଁ ତମେ ଜାଣିନ, ପରଦିନ ଆମର ରେଲ କ୍ରସ ପାଖରେ ରୋଷେଇ ହେଇ ଖାଇବାକୁ ଦିଆହେଇଛି, ପଇସା ବଣ୍ଟା ହେଇଛି। ମୁଁ କେବେ ଯିବି ଏ ଛୋଟିଆ କାମ କରିବା ପାଇଁ? ଇଏ ଯେଉଁ ଲୋକ ବାଣ୍ଟୁଛନ୍ତି ତାଙ୍କ 7 ଆମକୁ ଦେଇପାରିବେ? ଆମ ସାମ୍ନାକୁ ହେଇପାରିବେ? ଯେଉଁମାନେ ହବା ପାଇଁ ବାଣ୍ଟୁଛନ୍ତି ପଇସା ଖାଇବା, ତାଙ୍କ 7 ଆମ ସାମ୍ନାକୁ ଫେସ୍ କରିପାରିବେ? ତାଙ୍କର ଦାନ କ'ଣ କ'ଣ କରିଛନ୍ତି? ଆରେ ମୁଁ 62 କଂଗ୍ରେସ, 63-4 ଏଠି AICC ଥିଲା, କାମରାଜ ନାଦରକୁ ଷ୍ଟେସନରୁ ବିରାଟ ପ୍ରଶାସନ କରି ହାତିରେ ଆଣିଥିଲୁ, ଏବଂ ମହତା ମୋତେ ଦାୟିତ୍ୱ ଦେଇଥିଲେ, ପଣ୍ଡିତ ରେହୁଲ ଥିଲେ, ଗୋପବନ୍ଧୁ ଛକ, ଯେଉଁ ଗୋପବନ୍ଧୁ ଛକ ସେଇ ଛକରେ ଯେଉଁ କ୍ୱାର୍ଟର ଗୁଡ଼ାକ ନୂଆ ହେଇଥିଲା, ପଣ୍ଡିତ ରେହୁଲ ଥିଲେ ସେଇଠି, ଶାସ୍ତ୍ରୀ ଥିଲେ, ଆମେ ତାଙ୍କୁ ସେବା କରୁଥିଲୁ। ତାପରେ ଆସିଲେ ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ ଆସୁଥିଲେ ଯାଉଥିଲୁ ଆଣିବା ପାଇଁ, ରାଜୀବ ଗାନ୍ଧୀ, ତାପରେ ଆସିଲେ ସୋନିଆ ଗାନ୍ଧୀ, ତାପରେ ଆସିଲେ ମନମୋହନ ସିଂ, ତାପରେ ଆସିଲେ ରାହୁଲ ଗାନ୍ଧୀ, ଖଗଡ଼େ। ଆମ ନା ପ୍ରଶ୍ନ ନାହିଁ କି ଆମେ ସେ ଆମ୍ବିସନ ନାହିଁ, ଗୋଟେ ଛୋଟ ୱାର୍କର ଆମେ, ହଁ ବଢ଼ିଆ, ଆମେ ପ୍ରତିଜ୍ଞା କରିଛୁ ରାହୁଲ ଗାନ୍ଧୀ ଖଗଡ଼େ ଯାହାକୁ ବିସି ସଭାପତି କରିବେ ତା ନେତୃତ୍ୱରେ ଆମେ ସମସ୍ତେ କାମ କରିବୁ।